ମହତାବଙ୍କ ନାଁ ଶୁଣିଲେ ଏତେ ଅସହିଷ୍ଣୁ କାହିଁକି। ହରେକୃଷ୍ଣ ମହତାବଙ୍କୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ଟ୍ୱିଟ୍ କରିଥିଲେ ପ୍ରଣବ ପ୍ରକାଶ ଦାସ। ହାଇଦର ଗାଏବ ଘଟଣା, ଫେରାର ପଛରେ ହାତ ଅଛି ମାନିଲା ୟାକୁବ। ସେପଟେ ଏସ୍ସିବି କହିଲା ଭୁଲ ହୋଇଛି, ନିଜେ କ୍ୟାବିନ୍ ପାଇଁ ଆବେଦନ କରିଥିଲା ଗ୍ୟାଙ୍ଗଷ୍ଟର, ହେଲେ ପୋଲିସକୁ ଜଣାଇ ନଥିଲେ କର୍ତ୍ତୃପକ୍ଷ। ହାଇଦର ଫେରାର ଘଟଣାରେ ବର୍ଷିଲେ ବିଜୟ ମହାପାତ୍ର, ଏସ୍ଡିଏଫ୍ ମୁଖ୍ୟ, କଟକ ଡିସିପି, ଏଡିଜି ଏବଂ ଡିଜିପିଙ୍କୁ କଲେ ଟାର୍ଗେଟ, କହିଲେ ଫେରାର ପଛରେ ସୁପରିକଳ୍ପିତ ପ୍ଲାନ। ଶ୍ରୀମନ୍ଦିରରେ ପଶିଲା କରୋନା, ସାତ ସେବାୟତ ମାଳି ଜେଟିପିକୁ ମିଶାଇ 23 ପଜିଟିଭ, ରେଳ ଷ୍ଟେସନରେ ଆଣ୍ଟିଜେନ୍ ଏବଂ ଆର୍ଟିପିସିଆର ଟେଷ୍ଟ ଜୋରଦାର। କରୋନା ପାଇଁ ଗଞ୍ଜାମରେ ନୂଆ କଟକଣା, ଆସନ୍ତାକାଲିଠୁ 21 ଯାଏଁ ଜିଲ୍ଲାରେ ସବୁ ଧର୍ମାନୁଷ୍ଠାନ ବନ୍ଦ, କେବଳ ପୂଜକ କରିବେ। ନୀତି ସମ୍ପାଦନ, ସବୁ ପାର୍କ, ବେଳାଭୂମି, ପଡ଼ିଆ ଏବଂ ହ୍ରଦ ବି ବନ୍ଦ ରଖିବାକୁ ନିଷ୍ପତ୍ତି। ପିପିଲି ପ୍ରସଙ୍ଗରେ ନବୀନଙ୍କ ଉପରେ ବର୍ଷିଲେ ସମୀର, କହିଲେ ପ୍ରଚାର ବୃଦ୍ଧ ବ୍ୟାଘ୍ରର ସ୍ୱର୍ଣ୍ଣ କଙ୍କଣ ଦାନ ଉପାଖ୍ୟାନ। ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ 5 ପ୍ରଶ୍ନ, ନିର୍ବାଚନରେ ବିଜେଡିକୁ ଜବାବ ଦେବେ ଜନତା। ସରଗରମ ପିପିଲି ଗାଦି ହାତେଇବାକୁ ଚାଲିଛି ସବୁ ଦଳର ଅଙ୍କକଷା। ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶାଳ ରୋଡ ଶୋ ପରେ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ କଲେ ପ୍ରଚାର। ରାଜଧାନୀ ପ୍ରତିଷ୍ଠା ଦିବସରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ସାଲିଆ ସାହି ବସ୍ତି ବାସିନ୍ଦା, ଧର୍ମେନ୍ଦ୍ରଙ୍କୁ ଜଣାଇଲେ ଦୀର୍ଘଦିନର ଦାବି, ସ୍ଥାୟୀ ପଟ୍ଟା ପାଇଁ ରାଜ୍ୟ ସରକାରଙ୍କୁ କଲେ ଅନୁରୋଧ, କହିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇବେ। ସ୍କୁଲ ଭିତରେ ଛାତ୍ରୀଙ୍କୁ ତାଲା, ଗଞ୍ଜାମ ପାଟପୁର ବାଳିକା ସ୍କୁଲରୁ ଆସିଲା ଅଭାବନୀୟ ଚିତ୍ର, ତାଲା ପକାଇ ଚାଲିଗଲେ ଶିକ୍ଷକ, ସକାଳୁ ଗଲେ ଅପରାହ୍ନରେ ଅଚେତ ଅବସ୍ଥାରେ ଉଦ୍ଧାର। ଏବଂ ବଢ଼ୁଛି ଗ୍ରାଫ, ବଢ଼ୁଛି ଭୟ, ରାଜ୍ୟରେ ଆଜି 1784 ପଜିଟିଭ, କ୍ୱାରେଣ୍ଟାଇନ୍ରୁ 1035, ଲୋକାଲ କେସ୍ 749, ନୂଆପଡ଼ାରୁ ସର୍ବାଧିକ 303, ସୁନ୍ଦରଗଡ଼ରୁ 241 ପଜିଟିଭ।